ତୁମେ କୁହ ତୁମେ ବର୍ଷାକୁ ଭଲ ପାଅ, କିନ୍ତୁ ବର୍ଷା ହେଲେ ଛତା ଖୋଲି ଦିଅ। ତୁମେ କୁହ ତୁମେ ସୂର୍ଯ୍ୟଙ୍କୁ ଭଲ ପାଅ, ହେଲେ ଖରା ହେଲେ ତୁମେ ଛାଇକି ଚାଲିଯାଅ। ତୁମେ କୁହ ତୁମେ ସମୀରଣକୁ ଭଲ ପାଅ, କିନ୍ତୁ ପବନ ହେଲେ ତୁମେ ଝର୍କା ବନ୍ଦ କରିଦିଅ। ସେଥିପାଇଁ ମୁଁ ଭୟ କରେ ଯେବେ ତୁମେ କୁହ ମୁଁ ତୁମକୁ ଭଲ ପାଏ। ହରେଇବା ପରେ ହିଁ ହୃଦୟଙ୍ଗମ ହୁଏ ଯେ ସମୟ, ଲୋକ, ସମ୍ପର୍କ କେତେ ମୂଲ୍ୟବାନ ଥିଲା। କେହି ଚାହିଁଲେ ମଧ୍ୟ ଫେରାଇ ଆଣିପାରିବେ ନାହିଁ। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନାହିଁ ତ ତାଙ୍କୁ ଛାଡ଼ିଦେବା ଉଚିତ। କାହିଁକି ନା ଜବରଦସ୍ତ ବାନ୍ଧି ରଖିଥିବା ସମ୍ପର୍କରେ କେବେ ଶାନ୍ତି ମିଳିନଥାଏ। ତିକ୍ତ କିନ୍ତୁ ସତ୍ୟ, ଯେତେବେଳେ ଜଣେ ପୁରୁଷ ଜଣେ ମହିଳାଙ୍କୁ ହରାଇବାକୁ ଚାହେଁ, ସେତେବେଳେ ସେ ପ୍ରଥମ ମହିଳାଙ୍କ ଚରିତ୍ର ଉପରେ ଆକ୍ରମଣ କରିଥାଏ। ହୃଦୟରେ ପ୍ରବେଶ କରିବାର ଏକ ଉପାୟ ଅଛି, କିନ୍ତୁ ବାହାରି ଯିବାର କୌଣସି ରାସ୍ତା ନାହିଁ। ସେଥିପାଇଁ ଯେତେବେଳେ ବି ଜଣେ ବ୍ୟକ୍ତି ହୃଦୟରୁ ବାହାରେ ଯିବାକୁ ଚାହେଁ, ସେ ତୁମ ହୃଦୟକୁ ଭାଙ୍ଗିକି ଯାଇଥାଏ। ଏ ଜୀବନରେ ତୋର ଯଦି ଦୁଃଖ ଦେବା ଅଭ୍ୟାସ ହୋଇଗଲାଣି, ମୋର ବି ଦୁଃଖ ସହିବା ଅଭ୍ୟାସ ହୋଇଗଲାଣି। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ସମ୍ମାନ ଦେବା ଜାଣିନାହିଁ, ତା ସହିତ ଛିଡ଼ା ହେବାଠାରୁ ଏକୁଟିଆ ରହିବା ଭଲ। ଏହା ଅଭିମାନ ନୁହେଁ, ସ୍ୱାଭିମାନ ଅଟେ। ପ୍ରେମକୁ ଜୁହାର। ପାଣି ବୋଲି ମୃଗ ତୃଷା ପଛେ ପଛେ ଧାଇଁ ଧାଇଁ କ୍ଳାନ୍ତ ହେବା ପରେ ଆଜି ମୁଁ ବୁଝୁଛି, ଏ ମରୁରେ କେବେ ଜଳ ତ ନଥିଲା। ପ୍ରେମ ବୋଲି ଯାହା ଥିଲା, ସେ କେବଳ ପ୍ରେମର ଅଭିନୟ ଥିଲା। ତୃଷାର୍ତ୍ତକୁ ଜଳର ଲୋଭ ଦେଖାଇ ସେ ଛଳନାରେ ଜାଳିଦେଲା। ଆଉ ଡହଳ ବିକଳ କରି ପ୍ରେମିକ ହୃଦୟକୁ ମୋର ଶେଷେ ଶୁଷ୍କ ମରୁରେ ଜଳିବାକୁ ଛାଡ଼ିଦେଲା।